ଜୟ ଜଗନ୍ନାଥ। ଆଗକୁ ପୁରୀ ରଥଯାତ୍ରା ଆସୁଛି। କୋଣ ଅନୁକୋଣରୁ କାଳିଆକୁ ଦେଖା କରିବା ପାଇଁ ବହୁତ ଲୋକ ଆସିବେ। ଆମେ ମଧ୍ୟ ଯିବୁ। ଭଗବାନଙ୍କର ଡୋର ନ ଲାଗିଲେ ଭଗତ ଯାଇପାରନ୍ତି ନାହିଁ। କଥାରେ ଅଛି, ଭଗବାନଙ୍କ ଡୋର ନଥିଲେ ଆମେ କାଳିଆକୁ କୁଆଡ଼େ ଦେଖା କରିବା ଯାଇପାରୁନାହିଁ। ତ ଆସନ୍ତୁ, ମୁଁ ସେଇ କାଳିଆର ରହସ୍ୟମୟ କଥା, ପୁରୀର ରହସ୍ୟମୟ କଥା। 2007 ମସିହାରେ ଏଇ ରହସ୍ୟମୟ କଥାଟା ଘଟି ଆସିଥିଲା, ଯାହାକି ଏଇଟା ଗୋଟିଏ ଇତିହାସରେ ଗୋଟେ ଲିପିବଦ୍ଧ ହୋଇ ରହିଯାଇଛି, ଇତିହାସମୟ କଥା ହୋଇ ରହିଯାଇଛି। ଆସନ୍ତୁ, ଆଜି ଆପଣଙ୍କୁ ସେଇ ରହସ୍ୟମୟ କାଳିଆର କଥା ମୁଁ କହିବି। ଆମେ ତ ଜାଣିଛୁ ଭଗବାନ କେତେ ରହସ୍ୟମୟ ଏବଂ ଭଗବାନଙ୍କର ଡୋର ଯାହାକୁ ଲାଗିବ, ଭଗବାନ ତାକୁ ପ୍ରିୟ ହୋଇଯିବେ। ସେଇଭଳି ପୁରୀ ରଥଯାତ୍ରା ସମୟରେ ଏହି ଦୃଶ୍ୟ ଘଟି ଆସିଛି। ଆମେ ଭାବୁଥାଉ, ପ୍ରତ୍ୟେକ ମଣିଷ ଭାବିଥାଉ ଯେ ଆମେ କ'ଣ ଭଗବାନଙ୍କୁ ଡାକୁଛୁ, ଭଗବାନ ଆମର ଡାକ ଶୁଣୁଛନ୍ତି? ଆମେ କେମିତି ଭଗବାନଙ୍କୁ ଡାକିଲେ ଭଗବାନ ଆମ ଡାକ ଶୁଣିବେ? ଏଇ କଥାର ଗୀତାର ବହୁତ ସୁନ୍ଦର ଭାବରେ ଲେଖାଯାଇଛି। ଅର୍ଜୁନ ଦିନେ ଭଗବାନଙ୍କୁ କହିଲେ, ଆମେ ଜାଣିଥାଉ ଗୋଟିଏ ଚୋର, ଗୋଟିଏ କ୍ରିମିନାଲ କେତେ ଯେ ଭୟଙ୍କର ହୋଇଥାଏ, ସେଇଟା କେବଳ ଆମେ ଜାଣିଛୁ। କଥାରେ ଅଛି, ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ। ଯେମିତି ଦୁଇଟି ମୁଦ୍ରାରେ ଦୁଇ ପାର୍ଶ୍ୱ ଭଳି, ସେଇଭଳି ରହସ୍ୟମୟ କଥା। ରଥଯାତ୍ରା ସମୟ ଆସିଥାଏ। ପୁରୀ ବଡ଼ଦାଣ୍ଡ ଭିଡ଼ ଲାଗିଥାଏ। ଗୋଟିଏ ଚୋର ଭାବୁଥାଏ ଯେ ମୁଁ ଆଜି ଏହି ରଥଯାତ୍ରାରେ ଆସିଥିବା ଜନଗହଳିରେ ପଶି ମୁଁ ବହୁତ ଟଙ୍କା ପଇସା, ଧନ ରତ୍ନ ଲୁଟି ନେବି ଏବଂ ମୁଁ ସର୍ବଶ୍ରେଷ୍ଠ ଧନୀ ହେଇଯିବି ବୋଲି ମନେ ମନେ ଭାବୁଥିଲା। କିନ୍ତୁ ସେୟା ହେଲାନି, କାରଣ କାଳିଆ ଯେ କେତେ ଚୋର ସିଏ ଜାଣିନଥିଲା। କେତେବେଳେ ତା ମନ, ପ୍ରାଣ, ହୃଦୟ ସବୁକିଛି ଚୋରି କରି ନେଇଯିବ, ସେ ମଧ୍ୟ ଜାଣେନି। ପୁରୀ ବଡ଼ଦାଣ୍ଡକୁ ଯିବା ପାଇଁ ହେଲେ ସାଧୁ ବେଶ ତ ନିହାତି ଧରିବା ପାଇଁ ପଡ଼ିବ। ଚୋର ମଧ୍ୟ ସାଧୁ ବସ୍ତ୍ର ପରିଧାନ କଲା ଏବଂ ସାଧୁମାନଙ୍କ ଗହଣରେ ପଶି ଚୋର କରିବା ପାଇଁ ଲାଗିଲା ଏବଂ ଭଗବାନଙ୍କର ସେଇ ଯେ ଧ୍ୱନି ସଂକୀର୍ତ୍ତନ, ସେଇଥିରେ ସେ ଏତେ ମଜି ଯାଇଥିଲା, ଯାହାକି ସେ ଭୁଲି ଯାଇଥିଲା ମୁଁ ଗୋଟେ ଚୋର। ଚୋର ଭୁଲି ଯାଇଥିଲା ମୁଁ ଆଜି ଚୋରି କରିବି ବୋଲି। ନିସ୍ୱାର୍ଥ ଭାବରେ ଭଗବାନଙ୍କ ନାମ ଜପି ଚାଲିଛି, ଜପି ଚାଲିଛି। ରଥ ଟଣା ସରା ହୋଇଗଲା, ତେବେ ସେ ଭଗବାନଙ୍କୁ ଜପି ଚାଲିଥାଏ। କଥାରେ ଅଛି, ଆମେ ନିସ୍ୱାର୍ଥ ଭାବରେ ଯଦି ଭଗବାନଙ୍କୁ ପୂଜା କରିବା, ତାହେଲେ ଆମେ ଭଗବାନଙ୍କ ଭାବରେ ବା ଭଗବାନଙ୍କର ପ୍ରିୟ ଭକ୍ତ ହୋଇପାରିବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଥିବ, ଜଗା ପାଇଁ ଗ୍ରୁପରେ ମଧ୍ୟ ସେୟାର କରିବେ। ଜୟ ଜଗନ୍ନାଥ।